ସକାଳର ବ୍ରେକ୍ଫାଷ୍ଟରେ ଯଦି କିଛି ହେଲ୍ଦି ଆଉ ଟେଷ୍ଟି ଖାଇବା ହେଇଥିବ ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଅଟାରେ ଗୋଟେ ରେସିପି ତିଆରି କରିକି ଦେଖାଇବି, ଯାହାକୁ କମ୍ ସମୟ ଭିତରେ ଘରେ ଆପଣମାନେ ସହଜରେ ତିଆରି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗର୍ମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବହୁତ ହେଲ୍ଦି ବ୍ରେକ୍ଫାଷ୍ଟର ରେସିପି ଦେଖାଇବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗର୍ମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଅଟାରେ ଯେହେତୁ ଏହି ରେସିପିଟା ତିଆରି ହେବ, ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ନେଉଛି ଗୋଟେ କପ୍ ଅଟା, ତାପରେ 2 ଚାମଚ ବେସନ ଆଉ 1 ଚାମଚ ସୁଜି ପକାଇକି ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବି। ଏବେ ଏଥିରେ ପାଣି ଦେଇକି ୟାକୁ ମିଶାଇ ଦେଇ ଗୋଟେ ବହଳିଆ ବେଟର୍ ତିଆରି କରିବି। ବେଟର୍ଟା ଆମର ବେଶୀ ପାଣିଆ ହେବନି, ୟାକୁ ଟିକିଏ ବହଳିଆ ରଖିକି ତିଆରି କରିବା। ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଏଇଟାକୁ ମିଶାଉଛି। ମିଶାଇ ଦେଇ ମୁଁ ଏଥିରେ ଏବେ ପକାଉଛି 1/3 ଚାମଚ ରସୁଣର ଛେଚା, ତା ସହିତ 1/3 ଚାମଚ ଅଦାର ଛେଚା ପକାଉଛି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ସକାଳର ବ୍ରେକ୍ଫାଷ୍ଟରେ ଖାଇବା ପାଇଁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରେସିପି ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। କେତିକି ବହଳିଆ ରଖିକି ଏଇଟାକୁ ବନେଇବେ ସେଇଟା ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି। ଦେଖିଲେ ଏତିକି ବହଳିଆ ରଖିକି ଏହି ବେଟର୍ଟିକୁ ଆମେ ତିଆରି କରିବା। ମିଶାଇ ସାରିଲା ପରେ ଏବେ ଏଇଟା ହେଇଗଲା, ତ କିଛି ସମୟ ପର୍ଯ୍ୟନ୍ତ ମୁଁ ୟାକୁ କଭର୍ କରିକି ରଖିଦେବି। ତାହେଲେ ଏବେ ଏହାର ଢାଙ୍କୁଣୀ ବନ୍ଦ କରିଦେଇକି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଭର୍ କରିକି ରଖିଦେଉଛି। କିଛି ସମୟ ପରେ ଏବେ 20 ମିନିଟ୍ ହେଇଗଲାଣି, ତାହେଲେ ଢାଙ୍କୁଣୀ ଏହାର କାଢ଼ିଦେଇକି ଆଉ ଟିକେ ଖାଲି ଘାଣ୍ଟି ଦେଉଛି। ୟାକୁ ଘାଣ୍ଟି ସାରିଲା ପରେ ଶେଷରେ ଯାଇକି ମୁଁ ଏଥିରେ ଏଡ଼୍ କରିବି 1/4 ଚାମଚ ଖାଇବା ସୋଡ଼ା। ସୋଡ଼ା ପକାଇଲେ ଏହି ବେଟର୍ଟା ହାଲକା ହେଇକି ଆମେ ଯେଉଁ ରେସିପିଟା ବନେଇବା ସେଇଟା ପୁରା ନରମ ହେଇକି ବନିଥାଏ। ଏବେ ତ ଏଇଟା ହେଇଗଲା, ତାହେଲେ ଗ୍ୟାସ୍ ଅନ୍ କରିଦେଇ ଗୋଟେ ଫ୍ରାଇଙ୍ଗ ପ୍ୟାନ୍ରେ ଅଳ୍ପ ତେଲ ପକାଇକି ତାକୁ ଚାରିଆଡ଼େ ଏହିପରି ଲଗାଇଦେବି। ଆଉ ପେନ୍ ଯେତେବେଳେ ଗରମ ହେଇଆସିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଏହି ବେଟର୍ଟିକୁ ଏବେ ସେଥିରେ ପକାଇଦେବା। ଟିକେ ମୋଟା ଯେହେତୁ ଏଇଟାକୁ ବନେଇବି ସେଇଥିପାଇଁ ବେଶୀ ୟାକୁ ବୋଲଉନି। ଦେଖନ୍ତୁ ଏହିପରି 2 ବେଲା ଦେଇସାରିଲା ପରେ ମୁଁ ଏବେ ଏଥିରେ ପକାଉଛି କିଛି ଗ୍ରେଟେଡ଼୍ ଗାଜର। ଗାଜର ପକାଇ ସାରିଲା ପରେ ମୁଁ ଏଠାରେ କିଛି ମଟର ନେଇକି ତାକୁ ଅଳ୍ପ ଛେଚି ଦେଇଥିଲି, ତ ତାକୁ ଏଥିରେ ଦେଇଦେଉଛି। ଆଉ ତାପରେ କିଛି କଟା ହୋଇଥିବା ପିଆଜ ସାଇଙ୍କୁ ମଧ୍ୟ ଏଥିରେ ପକାଇ ଦେଉଛି, କଟା ହୋଇଥିବା ଟମାଟୋ। ମୁଁ ଏଠାରେ ପ୍ରାୟ ସବୁ ପ୍ରକାରର ପରିବା ଏଥିରେ ଏଡ଼୍ କରିଛି, ଆପଣଙ୍କର ଯେଉଁଟା ବି ପସନ୍ଦ ତାକୁ ଏଥିରେ ପକାଇ ପାରିବେ। ଆଉ ଏବେ ୟା ଉପରେ ଦେଇଦେଉଛି କିଛି କଟା ହୋଇଥିବା ପିଆଜ। ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ୟା ଉପରେ ଟିକେ ଖାଲି ଚାଟ୍ ମସଲା ପକାଇ ଦେଉଛି, 2 ପିଞ୍ଚ ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାକୁ ଦେଲେ। ଆଉ ଶେଷରେ ଯାଇକି ୟା ଉପରେ ଅଳ୍ପ ଟିକେ ତେଲ ପକାଇ ଦେଉଛି, ତେଲକୁ ଆପଣମାନେ ଏଠାରେ ଦେଲେ ହେବ, ନଦେଲେ ବି ଚଳିବ। ବର୍ତ୍ତମାନ ୟାକୁ ଅଲଟେଇ ଦେଇକି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତିକି ଏଥିରେ ପଡ଼ିଥିବା ପରିବା ସବୁ ସିଝିଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଏବେ ତ ଏଇଟା ହେଇ ବି ଆସିଲାଣି। ତାହେଲେ ପେନ୍ରୁ ୟାକୁ କାଢ଼ିଦେଇ ବାକି ସବୁ ଆମେ ଏହିପରି ଭାବରେ ତିଆରି କରିବା। ଦେଖିଲେ କେତେ ସହଜରେ ଆଉ କମ୍ ସମୟ ଭିତରେ ଅଟାର ଗୋଟେ ବଢ଼ିଆ ବ୍ରେକ୍ଫାଷ୍ଟ ରେସିପି ବନିକି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗର୍ମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।